କେବେ ଭାବିଛନ୍ତି, ଆମେ କାନ୍ଦିବା ସମୟରେ ଆମ ଆଖିରୁ ଲୁହ କାହିଁକି ବାହାରେ? କାହିଁକି ନା ଦୁନିଆରେ ଯେତେ ବି ପ୍ରାଣୀ ଅଛନ୍ତି, କାହାର ଆଖିରୁ ବି କାନ୍ଦିବା ସମୟରେ ଲୁହ ବାହାରି ନଥାଏ। କେବଳ ମଣିଷ ଆଖିରୁ ହିଁ କାନ୍ଦିବା ସମୟରେ ଲୁହ ବାହାରିଥାଏ। କିନ୍ତୁ କାହିଁକି? ଦେଖ, ବେସିକାଲି ଲୁହ ତିନି ପ୍ରକାର ରହିଥାଏ, ଯାହା ଭିତରୁ ପ୍ରଥମ ହେଲା ବାସାଲ ଟିୟର୍ସ ବା ଆଖିର ସ୍ୱାଭାବିକ ଲୁହ। ଆମ ଆଖିର ଉପରେ ଥିବା ଲାକ୍ରିମାଲ ଗ୍ଲାଣ୍ଡ ବା ଆମର ଲୁହ ଗ୍ରନ୍ଥି ଆମର ଆଖିକୁ ଇନଫେକ୍ସନ ଆଉ ଡ୍ରାଇନେସ ରୁ ବଞ୍ଚାଇବା ପାଇଁ ସବୁବେଳେ ଲୁହ ପ୍ରଡ୍ୟୁସ କରିଥାଏ। ମାନେ ଯଦି ଆମେ କ୍ୱାଣ୍ଟିଟିରେ ଦେଖିବା, ତାହେଲେ 24 ଘଣ୍ଟା ଭିତରେ ଆମର ଲୁହ ଗ୍ରନ୍ଥି ହାଫ୍ ଚାମଚ ଯେତିକି ଲୁହ ପ୍ରଡ୍ୟୁସ କରିଥାଏ। ଆଉ ଆମେ ଯେତେବେଳେ ଆମର ଆଖିର ପତାକୁ ବନ୍ଦ କରୁଛେ ଆଉ ଖୋଲୁଛେ, ସେ ସମୟରେ ସେ ଲୁହ ଆମର ଆଖିର ଚାରିଆଡେ ଭରିଯାଏ, ଯାହା ଫଳରେ ଆମର ଆଖି ଓଦା ଆଉ ପୁଷ୍ଟ ରହିଥାଏ। ଆଉ ସେକେଣ୍ଡରେ ହେଲା ରିଫ୍ଲେକ୍ସ ଟିୟର୍ସ ବା ପ୍ରତିକ୍ରିୟା ଜନିତ ଲୁହ। ମାନେ ଆମ ଆଖିରେ କିଛି ପଡ଼ିବା ପରେ ଯେତେବେଳେ ଜଳାପୋଡ଼ା ହୁଏ, ସେ ଜଳାପୋଡ଼ାକୁ କମ କରିବା ପାଇଁ ବା ସେ ଜିନିଷକୁ ବାହାର କରିବା ପାଇଁ ଆମ ଆଖିରୁ ଯୋଉ ଲୁହ ବାହାରେ, ତାକୁ ରିଫ୍ଲେକ୍ସ ଟିୟର୍ସ ବା ପ୍ରତିକ୍ରିୟା ଜନିତ ଲୁହ କୁହାଯାଏ। ଆଉ ଶେଷରେ ହେଲା ଇମୋସନାଲ ଟିୟର୍ସ ବା ଭାବନାତ୍ମକ ଲୁହ। ଏ ଲୁହ ସେତେବେଳେ ବାହାରିଥାଏ, ଯେତେବେଳେ ଆମର ଇମୋସନ ଟ୍ରିଗର ହୋଇଥାଏ। ମାନେ ଇମୋସନାଲ ହେବା ପରେ ଯେତେବେଳେ ଆମେ କାନ୍ଦୁଛେ, ଆମ ଲୁହ ଗ୍ରନ୍ଥିରେ ଲୁହର ପ୍ରଡକ୍ସନ ବଢିଯାଏ। ଆଉ ସେଇ ଏକ୍ସେସ ଲୁହ ଆମ ଆଖି ଜରିଆରେ ଆଉ ଆମ ଆଖିରେ ଥିବା ଗୋଟେ ହୋଲ ରାସ୍ତା ଦେଇ ନାକ ଜରିଆରେ ବାହାରକୁ ବାହାରିଥାନ୍ତି। ମାନେ ଆମେ କାନ୍ଦୁଥିବା ସମୟରେ ଆମ ନାକରୁ ଯୋଉ ପଦାର୍ଥ ବାହାରେ, ସେ ସିଙ୍ଗାଣି ନୁହଁ, ସେଇଟା ବି ଲୁହ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ମଣିଷ ଯେତେବେଳେ ଦୁଃଖରେ କାନ୍ଦିଥାଏ, ସେତେବେଳେ ପ୍ରଥମ ଲୁହ ଟପା ବାମ ଆଖିରୁ ବାହାରିଥାଏ। ଆଉ ଯେତେବେଳେ ଖୁସିରେ କାନ୍ଦିଥାଏ, ସେତେବେଳେ ପ୍ରଥମ ଲୁହ ଟପା ଡାହାଣ ଆଖିରୁ ବାହାରିଥାଏ। ଆଉ ଏମିତି କୋଉ ଜିନିଷ ବିଷୟରେ ଏକ୍ସପ୍ଲେନେସନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ।